ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ଜଗନ୍ନାଥାୟ ନମଃ। ପ୍ରିୟ ଜ୍ଞାନୀ ସଜ୍ଜନ, ମୁଁ ନିରଞ୍ଜନ ଦାସ କାହ୍ନା ଆପଣମାନେ ଅତି ଶ୍ରଦ୍ଧା କରୁଥିବା ପବିତ୍ର ବାଣୀ ମହିମାର ଆଜିର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ଶ୍ରଦ୍ଧା, ଭକ୍ତି, ସପ୍ରେମ ପ୍ରଣାମ ଜଣାଉଛି। ପ୍ରିୟ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କ'ଣ ନା ପୂର୍ଣ୍ଣାଦ ଦେବଦେବ ମହାଦେବଙ୍କ ପାଦ ତଳେ ପଡ଼ିଛି, କ୍ଷମା ପ୍ରାର୍ଥନା ମାଗୁଛି, ପ୍ରଭୁ ମୋତେ କ୍ଷମା କରନ୍ତୁ, ମନ ଭିତରୁ ମୋର ପଶୁ ପ୍ରକୃତିକୁ ଆପଣ ଦୂରେଇ ଦିଅନ୍ତୁ ଏବଂ ମୋତେ ଉଚିତ ପଥ ଦେଖାନ୍ତୁ। କ'ଣ ହେଲା ବନ୍ଧୁ? ସଙ୍ଗେ ସଙ୍ଗେ ଦେବଦେବ ମହାଦେବ କ'ଣ କହିଲେ? ଦେବଦେବ ମହାଦେବ କହିଲେ, ଯାଅ ସେଇ ସୁମେରୁ ପର୍ବତରେ ଘର କରି ମୁନି ଋଷି ଜୀବନଯାପନ କର। ଏକଥା କହିଲେ କିଏ ନା ଦେବଦେବ ମହାଦେବ। କାହାକୁ ନା ପୂର୍ଣ୍ଣାଦକୁ। ଏପଟେ ଶୁଣାଉଛନ୍ତି କାହାକୁ ନା ମା ପାର୍ବତୀଙ୍କୁ। କହିଲେ, ପ୍ରିୟେ, ସେଇଦିନ ଠାରୁ ମୁଁ ବିଭୂତି ଲେପନ କଲି ଶରୀରରେ, ଯାହାକି ଦ୍ୱିଜବର ମୋର ନାମ ଦେଲେ। ଭସ୍ମ ବିଲୋପନ ବୋଲି ବୋଇଲି ବିଖ୍ୟାତ, ସେଇ ପୂର୍ଣ୍ଣାଦ ଦ୍ୱିଜ ଯୋଗୁ ଭସ୍ମ ମୋର ପ୍ରିୟ। ବନ୍ଧୁ, ଏତିକି ଶୁଣି ମା ପାର୍ବତୀ ବହୁତ ଆନନ୍ଦିତ ହୋଇପଡ଼ିଲେ ଏବଂ ପ୍ରଭୁଙ୍କ ପାଦ ପଦ୍ମରେ ପଡ଼ି ପ୍ରଣାମଟିଏ ଜଣାଇ କହିଲେ, ପ୍ରଭୁ, ଆପଣଙ୍କ ଠାରୁ ଆଜି ମହତ୍ତ୍ୱପୂର୍ଣ୍ଣ କଥାଟିଏ ମୁଁ ଶୁଣିଲି। ଏତିକି ମା ପାର୍ବତୀ କହି ଦେବଦେବ ମହାଦେବଙ୍କ ନିକଟରେ ସନ୍ତୁଷ୍ଟ ହେଲେ। ପ୍ରିୟ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଦେଖା ହେବ ପୁଣି ଆଗାମୀ ଅଧ୍ୟାୟରେ। ଏଇଭଳି କିଛି କିଛି ଭଲ କଥା ଜାଣିବା ଉଦ୍ଦେଶ୍ୟରେ ଆମର ଏଇ ବାଣୀ ମହିମା ଏକ ଛୋଟିଆ ନୂତନ ପ୍ରୟାସଟିଏ। ଆପଣମାନେ ଯଦି ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।